ଭୁଲିଯିବା ଏକ ସାଧାରଣ ଘଟଣା। ଏମିତି ସମସ୍ୟା ଅନେକ ପିଲାଙ୍କ ପାଖରେ ରହିଥାଏ। ସବୁ ପିଲାମାନେ ଛାତ୍ରଛାତ୍ରୀମାନେ ଚାହାନ୍ତି ସେମାନେ ଯାହା ପଢୁଛନ୍ତି ତା ମନେ ରହିଯାଉ। ବାରମ୍ବାର ପଢିବା ଦ୍ୱାରା ପାଠ ମନେ ନ ରହିବା, ଠିକ୍ ସମୟରେ ମନେ ନ ପଡ଼ିବା ଛାତ୍ରଛାତ୍ରୀମାନଙ୍କୁ ହତୋତ୍ସାହ କରିଦିଏ। ପାଠ ପ୍ରତି ସେମାନଙ୍କର ଆଗ୍ରହ କମିଯାଏ। ସମସ୍ତେ ଚାହାନ୍ତି ସେମାନଙ୍କର ମସ୍ତିଷ୍କ ଏତେ ସକ୍ରିୟ ହୋଇଯାଉ ଯେ ସେମାନେ ଥରେ ଯାହା ପଢ଼ିଥିବେ ତାହା ପରୀକ୍ଷା ପର୍ଯ୍ୟନ୍ତ ଆଟ୍ଲିଷ୍ଟ ମନେ ରହୁ। କାରଣ ଏହି ପାଠ ମନେ ରହିବା ଆଉ ମନେ ପଡ଼ିବା ପରୀକ୍ଷାର ପାସ୍ ଫେଲ୍ ଏବଂ ଗ୍ରେଡ଼୍ ପାଇଁ ନିର୍ଭର କରିଥାଏ। ଏଥିପାଇଁ କିଏ କେତେ ପ୍ରୟାସ କରିଥାନ୍ତି, କିଏ ପାହାନ୍ତାରୁ ଉଠି ପଢ଼ିଥାଏ, କିଏ ନିରୋଳାରେ ପଢ଼ିଥାଏ, କିଏ ମନେ ମନେ ପଢ଼େ, କିଏ ପାଟି କରି ପଢ଼େ, କିଏ ବାରମ୍ବାର ପଢ଼େ, କିଏ ପଢ଼େ ପୁଣି ଲେଖେ, କିଏ ଯୋଗାସନ ଏବଂ ପ୍ରାଣାୟାମ କରିଥାଏ, କିଏ ସୁଷମ ଖାଦ୍ୟ ଭିଟାମିନ୍ ଜାତୀୟ ଖାଦ୍ୟ ମଧ୍ୟ ଖାଇଥାଏ। କାହାକୁ ସଫଳତା ମିଳିଥାଏ ଆଉ କାହାକୁ ମିଳିବି ନଥାଏ। କେମିତି ସ୍ମରଣ ଶକ୍ତି ବଢ଼ିବ, କ'ଣ କଲେ ପାଠ ମନେ ରହିବ, ବିଦ୍ୟାର୍ଥୀମାନଙ୍କର ଦିନଚର୍ଯ୍ୟା କେମିତି ହେବ ଏବଂ ସ୍ମରଣ ଶକ୍ତି ବଢ଼ାଇବାକୁ ଆୟୁର୍ବେଦିକ ଉପଚାର କ'ଣ ରହିଛି, ଏହି ବିଷୟରେ ଆଗରୁ ଏକ ଭିଡ଼ିଓ କରାସରିଛି ଏବଂ ୟୁଟ୍ୟୁବରେ ଏହା ଉପଲବ୍ଧ। କିନ୍ତୁ କିଛି ବନ୍ଧୁମାନଙ୍କର ମତାମତ ଥିଲା ଏହି ବିଷୟରେ ଏକ ପୁସ୍ତକ ପ୍ରସ୍ତୁତ କରିବା ପାଇଁ। କିଛି ଦିନର ପ୍ରୟାସ ଫଳରେ ସ୍ମରଣ ଶକ୍ତି ବଢ଼ାଇବାର ଉପାୟ ଏକ ଇବୁକ୍ ଭାବରେ ପ୍ରକାଶ ପାଇଛି। ଏହି ବହିଟି ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଉପାଦାୟ ଅଟେ। ଏହି ବହିଟି ଅନଲାଇନ୍ ମାଧ୍ୟମରେ ରେଜର୍ପେରେ ଉପଲବ୍ଧ। ଏହାର ଲିଙ୍କ ଡେସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କରେ କ୍ଲିକ୍ କରି ଆପଣ ଏହି ବହିଟିକୁ ଅର୍ଡ଼ର ଏବଂ ଡାଉନଲୋଡ଼୍ କରିପାରିବେ। ଏହି ବହିରେ ରହିଛି ବିଦ୍ୟାର୍ଥୀମାନଙ୍କର ଲକ୍ଷଣ କ'ଣ ହେବା ଦରକାର, ଭଲ ମଣିଷଟି ହେବା ପାଇଁ କ'ଣ କ'ଣ ଚେଷ୍ଟା କରିବାକୁ ପଡ଼ିବ, ଆଦର୍ଶ ଶିଷ୍ୟ ବା ବିଦ୍ୟାର୍ଥୀ କେମିତି ହେବେ, ପାଠ ପଢ଼ିବା ପାଇଁ ପରିବେଶ କ'ଣ ହେବା ଦରକାର, ଛାତ୍ର ଜୀବନରେ ଭଲ ବହି ଏବଂ କାହାଣୀର ମହତ୍ତ୍ୱ କ'ଣ, ଛାତ୍ରଛାତ୍ରୀମାନଙ୍କର ପ୍ରତିଦିନ ରୁଟିନ୍ କେମିତି ହେବା ଦରକାର, ଛାତ୍ରଛାତ୍ରୀମାନଙ୍କର ନିଜ ଭିତରେ କ'ଣ ଦୋଷ ଅଛି ଏବଂ ତାକୁ କେମିତି ସୁଧାର କରିବେ, ଏହାକୁ ବାଦ୍ ଦେଇ ବୁଦ୍ଧି ବଢ଼ାଇବା ପାଇଁ ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଭାବୁକତା ଓ କଳ୍ପନା ଶକ୍ତିର ପ୍ରଭାବ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଆଗ୍ରହ ଓ ନିରନ୍ତର ପ୍ରୟାସ କେମିତି କରିବେ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଏକାଗ୍ରତା, ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଅଭ୍ୟାସ କ'ଣ ହେବା ଦରକାର, ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଆକୁପ୍ରେସର ଏବଂ ମୁଣ୍ଡର ଯତ୍ନ କେମିତି ନେବେ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ କି ପ୍ରକାର ଖାଦ୍ୟ ଖାଇବେ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ କି ପ୍ରକାର ପ୍ରାଣାୟାମ କରିବେ ଏବଂ ଯୋଗାସନ କରିବେ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ ବ୍ରାହ୍ମୀ କି ପ୍ରକାର କାମ ଲାଗିଥାଏ ଏବଂ ବ୍ରାହ୍ମୀକୁ ଆପଣ କେମିତି ଉପଯୋଗ କରିବେ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଆୟୁର୍ବେଦିକ ଉପଚାର ଆଉ କ'ଣ କ'ଣ ରହିଛି, ଏହାକୁ ବାଦ୍ ଦେଲେ ପାଠ ପଢ଼ିବା ସମୟରେ କ'ଣ କ'ଣ କରିବା ଆବଶ୍ୟକ ଏବଂ ପରୀକ୍ଷା ଯିବା ପୂର୍ବରୁ କ'ଣ କ'ଣ କରିବେ। ଯେମିତି ଆଗରୁ କହି ରଖିଛୁ, ଏହି ବହିଟି ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କମାନଙ୍କ ପାଇଁ ବିଶେଷ ଉପାଦାୟ ଅଟେ। ଏହି ବହିଟି ଅନଲାଇନ୍ ମାଧ୍ୟମରେ ରେଜର୍ପେରେ ଉପଲବ୍ଧ ଅଟେ। ଏହାର ଲିଙ୍କ ଡେସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏଠାରେ କ୍ଲିକ୍ କରି ଆପଣ ବହିଟିକୁ ଅର୍ଡ଼ର ଏବଂ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।